ଜୟ ଜଗନ୍ନାଥ। କ୍ରିଏଟିଭ୍ ଏଜୁକେସନ୍ ହବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ସମସ୍ତେ ଜାଣିଥିବା ଗଣିତ ଏଭଳି ଏକ ଶାସ୍ତ୍ର ଯାହାକୁ ଆଲୋଚନା କଲାବେଳେ ଆମ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୁଏ। କିନ୍ତୁ ସେମିତି କିଛି ବି ନୁହେଁ, କାରଣ ଗଣିତ ଶାସ୍ତ୍ରକୁ ଅଭ୍ୟାସ କଲେ ତାହା ଆମକୁ ଅତି ସରଳ ଓ ସହଜ ହୋଇଥାଏ। ଏ ସମ୍ବନ୍ଧରେ ମୁଁ ଏକ ଛୋଟିଆ କବିତା ଲେଖିଛି, ଯାହାର ଶୀର୍ଷକ ଅଛି ଗୀତରେ ଗୀତରେ ଗଣିତ ପାଠ। ଆସନ୍ତୁ ମନ ଦେଇ ଶୁଣିବା। ଶୁଣ ଆରେ ଶିଶୁଗଣ ଅଙ୍କ ଶାସ୍ତ୍ର କଥା, ଅଭ୍ୟାସ କରିଲେ ନିତ୍ୟ ତୁଟେ ଦୁର୍ବଳତା। ଶାସ୍ତ୍ର ମଧ୍ୟେ ସର୍ବଶ୍ରେଷ୍ଠ ନାମ ତା ଗଣିତ, ବୁଝିଲେ ସହଜ ଲାଗେ ନ ବୁଝିଲେ କଷ୍ଟ। ଶୂନ ଠାରୁ ନଅ ଯାଏଁ 10 ଗୋଟି ଅଙ୍କ, ଏକ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଅଟେ ଏକ। ଯୁଗ୍ମ ମୌଳିକ ସଂଖ୍ୟା ଅଟେ ପରା 2, କ୍ଷୁଦ୍ରତମ ଯୌଗିକ ଯେ 4 ଅଟଇ। ପୂର୍ବପର ସଂଖ୍ୟା ମିଶି ହୁଏ 2 ଗୁଣ, ସଂଖ୍ୟାର ବାମରେ ଶୂନ ହୁଏ ମୂଲ୍ୟହୀନ, ଆହା ହୁଏ ମୂଲ୍ୟହୀନ। ସଂଖ୍ୟାର ଦକ୍ଷିଣେ ଗୋଟେ ଶୂନ ବସାଇଲେ, 10 ଗୁଣ ହୁଏ ସଂଖ୍ୟା ମନେ ରଖ ପିଲେ। ଏକ ଯୋଗେ ପରବର୍ତ୍ତୀ ସଂଖ୍ୟାଟି ମିଳଇ, ଫେଡ଼ିଲେ ଏକ ପୁଣି ପୂର୍ବବର୍ତ୍ତୀ ପାଇ। 2 ଗୋଟି ଅଙ୍କ ମିଶି ଯେବେ 10 ହୁଏ, ପରମ ମିତ୍ର ସେମାନେ ଅଙ୍କ ଶାସ୍ତ୍ର କହେ। ଧନାତ୍ମକ ଋଣାତ୍ମକ ପୁଣି ଭଗ୍ନ ସଂଖ୍ୟା, ପରିମେୟ ଦଶମିକ ଅଛି ବହୁ ସଂଖ୍ୟା। ଗଣନ ସଂଖ୍ୟା ମଧ୍ୟରେ ଶୂନକୁ ଯୋଡ଼ିଲେ, ଅଖଣ୍ଡ ସଂଖ୍ୟା କୁହନ୍ତି ଜାଣିଥାରେ ପିଲେ। 2 ମୌଳିକେ ଅନ୍ତର 2 ହୋଇଥିଲେ, ଯମଜ ମୌଳିକ ତାଙ୍କୁ କହନ୍ତି ରେ ପିଲେ। ଯେଉଁ 2 ଗୋଟି ସଂଖ୍ୟାର ଗସାଗୁ ଏକ, ସେମାନେ ହୁଅନ୍ତି ପରସ୍ପରର ମୌଳିକ। 1 ଠାରୁ 100 ମଧ୍ୟେ 25 ମୌଳିକ, 90ରୁ 96 7 କ୍ରମିକ ଯୌଗିକ। ଯୋଗ ବିୟୋଗ ସହିତେ ଗୁଣନ ଓ ଭାଗ, ଏ ଚାରି ପ୍ରକ୍ରିୟା ଗଣିତର ମୁଖ୍ୟ ମାର୍ଗ। କ୍ରମିକ ଯୋଗ ପ୍ରକ୍ରିୟା ଅଟଇ ଗୁଣନ, କ୍ରମିକ ବିୟୋଗେ ଭାଗ ସୃଷ୍ଟି ହୁଏ ଜାଣ। ଗଣିତର ଚାରି ମାର୍ଗ ଜାଣେ ଯେଉଁ ଜନ, ଠିକେ ନା ସେ ଠକ ଆଗେ କହେ ବଳରାମ, ଆହା କହେ ବଳରାମ। ଜନ୍ମଠାରୁ ମୃତ୍ୟୁ ଯାଏଁ ଅଙ୍କ ପାଠ ଲୋଡ଼ା, ନ ଜାଣେ ଯେ ଅଙ୍କ ପାଠ ବୋଲାଏ ସେ ବେଡ଼ା। ବିଜ୍ଞାନ ଭୂଗୋଳ ଅଙ୍କ ଶାସ୍ତ୍ରର ଅନୁଜ, ଜାଣିଥିଲେ ଅଙ୍କ ପାଠ ବିଜ୍ଞାନ ସହଜ। ଗୀତେ କହେ ବଳରାମ ଅଙ୍କେ ଥିଲେ ଭାବ, ଜୀବନର ତରି ଗୋଟି ସଳଖେ ଚାଲିବ, ଆହା ସଳଖେ ଚାଲିବ। ଶୁଣ ଶୁଣ ଶିଶୁଗଣ ଶୁଣ ମନ ଦେଇ, ଅଙ୍କଠୁ ସହଜ ପାଠ ଜଗତରେ ନାହିଁ, ଆହା ଜଗତରେ ନାହିଁ।